ଚାରି ପାଞ୍ଚ ଜଣ ଅଛନ୍ତି, ଚାରି ପାଞ୍ଚ ଜଣ ସେଇ ଜାଗାରେ ଅଛନ୍ତି, ଆଠ ଜଣ ଅଛନ୍ତି ତ ସେଥିରେ ନା ନା କିଏ ପାଖରେ ଯିବ ଚାରି ପାଞ୍ଚ ଜଣ ଅଛନ୍ତି, ଚାରି ପାଞ୍ଚ ଜଣ ସେଇ ଜାଗାରେ ଅଛନ୍ତି, ଆଠ ଜଣ ଅଛନ୍ତି ତ ସେଥିରେ ଉପରେ ହାରିଥିଲେ ଜଷ୍ଟ ନା ନା କିଏ ପାଖରେ ଯିବ ଚାରି ପାଞ୍ଚ ଜଣ ଅଛନ୍ତି, ଚାରି ପାଞ୍ଚ ଜଣ ସେଇ ଜାଗାରେ ଅଛନ୍ତି, ଆଠ ଜଣ ଅଛନ୍ତି ତ ସେଥିରେ ଉପରେ ହାରିଥିଲେ ଜଷ୍ଟ ନା ନା କିଏ ପାଖରେ ଯିବ ଚାରି ପାଞ୍ଚ ଜଣ ଅଛନ୍ତି, ଚାରି ପାଞ୍ଚ ଜଣ ସେଇ ଜାଗାରେ ଅଛନ୍ତି, ଆଠ ଜଣ ଅଛନ୍ତି ତ ସେଥିରେ ଉପରେ ହାରିଥିଲେ ଜଷ୍ଟ ନା ନା କିଏ ପାଖରେ ଯିବ ଚାରି ପାଞ୍ଚ ଜଣ ଅଛନ୍ତି, ଚାରି ପାଞ୍ଚ ଜଣ ସେଇ ଜାଗାରେ ଅଛନ୍ତି, ଆଠ ଜଣ ଅଛନ୍ତି ତ ସେଥିରେ ଉପରେ ହାରିଥିଲେ ଜଷ୍ଟ ନା ନା କିଏ ପାଖରେ ଯିବ ଚାରି ପାଞ୍ଚ ଜଣ ଅଛନ୍ତି, ଚାରି ପାଞ୍ଚ ଜଣ ସେଇ ଜାଗାରେ ଅଛନ୍ତି, ଆଠ ଜଣ ଅଛନ୍ତି ତ ସେଥିରେ ଉପରେ ହାରିଥିଲେ ଜଷ୍ଟ ନା ନା କିଏ ପାଖରେ ଯିବ